सुप्रीम कोर्ट को आउ एक ऐतिहासिक राय गोपनीयता हेला मौलिक अधिकार संविधान धारा 21 रे अंतर्भुक्त राय सुनाइले नौजनिया खंडपीठ विभिन्न महलरु स्वागत ईटीवी महाप्रभाव जटणी आशा किरण निर्यातना घटन जिला प्रशासन नेला कार्यानुष्ठान 23 अंत्यवासी अन्यत्र स्थानांतर सभापति और युग्म संपादक ना रे मामला नौ दिन शिक्षक आंदोलन पर भी सरकार निदा विष्णु पदक्षेप बदल मंत्री परिहास शिक्षानुष्ठान ताला पाई आंदोलनकारी चरम चेतावनी 800 कोटी बजेट जोगाड़ नहीं बढ़ला चिंता ओडिशा रे डेथ गेम मृत्यु परे पुलिस अलर्ट सोशल मीडिया रू ब्लू व्हेल लिंक हटाइबा को डीजी को निर्देश समस्त एसपी और डीसीपी को चिट्ठी दुर्घटना एवं ओवरलोडिंग रोकिबा को पदक्षेप एणिकी बाइक पछरे बसिले भी पिंधिबा को पड़िबो हेलमेट अतर्कित जांच पाई पुलिस को दियागला एमवीआई क्षमता सड़क सुरक्षा बैठक रे निष्पत्ति मिशन 2019 कालीठ श्री गणेश हेब बीजेपी एक्शन 36,000 बूथ संगठन सजाड़े विस्तार सेपटे 31 तारीख वार्ड सभा बसिले बीजेडी सुप्रीमो एवं बदली रे ओडिशा रणजी टीम कोच देवाशीष को स्थान नेले शिव सुंदर 23 वर्ष कम टीम रो कोच सुरेश कुमार एवं 19 वर्ष कम दल को तालीम देवे कुलमणि नमस्कार आपण देखुचंती आमरी ओडिशा मु जागृति महांती एबे जिबा संपूर्ण खबर को गोपनीयता मणिषर मौलिक अधिकार सुप्रीम कोर्ट को नौजनिया खंडपीठ आज एभली गुरुत्वपूर्ण राय देइछंती सुप्रीम कोर्ट कहिछंती जे जदियो एहा संविधान रे नाही तथापि लिबर्टी बा स्वच्छंद जीवन जापन रो अधिकार अंतर्गत गोपनीयता अधिकार विभिन्न आवेदन को एकत्र भावरे विचार करी कोर्ट गोपनीयता को मौलिक अधिकार विवेचना करिछंती कोर्ट को राय को विभिन्न वर्ग स्वागत करिछंती एहा सहित सरकार मध्य कोर्ट को राय को सम्मान जणाइछंती स्वाधीनता शोषण विरोध रे स्वर उत्तोलन भली एबे मनुष्यर गोपनीयता आउ एक मौलिक अधिकार विभिन्न क्षेत्र में आधार कार्ड को सरकार बाध्यतामूलक करने विरोध में होता आवेदन विचार कर सुप्रीम कोर्ट यह राय दे प्रधान विचारपति धारा 21 रो राइट टू लाइफ एंड पर्सनल लिबर्टी वैध है कि अवैध है वो तो एक छोटी खंडपीठ के सामने जाएगा नौ जजों की खंडपीठ ने पुराने जो फैसले थे जिसमें कहीं कहीं ये लिखा था कि भाई ये राइट टू प्राइवेसी मौलिक अधिकार नहीं है उसको ओवर रूल कर दिया है बोला है कि मौलिक अधिकार है 1950 रो एमपी शर्मा एवं 1960 रो खरक सिंह को मामला रे सुप्रीम कोर्ट राइट टू प्राइवेसी को मौलिक अधिकार भाव ग्रहण करोर्ट नौजिया खंडपीठ यह अग्राह्य करने राइट टू प्राइवेसी बा गोपनीयता को मौलिक अधिकार भाव बेचना कर This is what I had argued that privacy is a fundamental right. It is not an absolute right. It can be subject to some restrictions, but there cannot be any doubt that an Indian, under the Constitution, an Indian citizen enjoys right to free, right to restrictions, must also enjoy right to privacy. Court को राय केंद्र सरकार को आधार कार्ड नियम तारा विचार court को छोटो खंडपीठ रे विचार करा जो बोली court कही छंती तबे कोर्ट को राय को केंद्र सरकार स्वागत करछंती या सो रायर किछि अंश पढ़ी कहिसंती जे गोपनीयता मौलिक अधिकार सत हेले पूर्णांग अधिकार नहो किछि क्षेत्र रे एहा लागू होई परिवो नाही बोली केंद्र आईन मंत्री रवि शंकर प्रसाद कहिसंती द गवर्नमेंट वेलकम्स दिस जजमेंट द गवर्नमेंट हैज बीन कंसिस्टेंटली ऑफ द व्यू
particularly with regard to Aadhaar also, that the right to privacy should be a fundamental right. गुरुत्वपूर्ण विचार प्रक्रिया रे जस्टिस जे चलमेश्वर एस ए बोबदे आर के अग्रवाल आर एफ नरिमन एम सापरे डीवाई चंद्रचूड एस के कौल एवं एस अब्दुल नजीर शामिल थिले। ब्यूरो रिपोर्ट एटीवी न्यूज। नागरिकंक गोपनीयता अधिकार ने सुप्रीम कोर्ट को राय को सबुआडु स्वागत करा जाय छि। मुख्यमंत्री नवीन पटनायक सुप्रीम कोर्ट को राय को स्वागत करी छंती। ट्वीट करी एहा एक ऐतिहासिक राय बोली कहिछंती मुख्यमंत्री। सेहिपरि ट्विटर माध्यम रे राय को स्वागत योग्य बोली कहिछंती सांसद बैजयंत पंडा। व्यक्ति स्वतंत्रतार अधिकार पई एही राय अत्यंत गुरुत्वपूर्ण बोली अनेक मत देइछंती। आई हैव बीन राइटिंग अबाउट द नीड फॉर प्राइवेसी एंड डेटा प्रोटेक्शन फॉर क्वाइट सम टाइम एंड आई हैव आल्सो इंट्रोड्यूस्ड अ बिल इन द लोकसभा। आई वेरी हार्टली वेलकम द सुप्रीम कोर्ट जजमेंट। स्वाधीनता परर भारत बर्षरे एक गुरुत्वपूर्ण राय जीवन धारणर अधिकार एवं व्यक्ति स्वतंत्रतार अधिकार जहाँ को कि आम पर्सनल लिबर्टी आउ लाइवलीहुड रो अधिकार बोली कही था से क्षेत्र रे यह अत्यंत गुरुत्वपूर्ण राय। ईटीभी रो महाप्रभाव जटणी आशा किरण होम निर्यातना घटना रे प्रशासन नेला कार्यानुष्ठान। जिल्लापालक निर्देश रे ब्लॉक समाज सुरक्षा अधिकारी समेत चारि जणिया टीम सरजमीन तदंत करबा परे अंतेवासी मानंकु करा जाय छि स्थानांतर। आउ सेपटे स्वेच्छासेवी संगठन पक्षरु आशा किरण होम रो सभापति एवं जुग्म संपादकक विरुद्ध रे थाना रे दिया जाय छि एतला। आशा किरण होम भितरे वृद्धा अंतेवासी मानंकु किभळी निर्यातना एवं शोषण दिया जाउथला आजि तार पर्दाफाश करथला ईटीभी। अत्यंत स्पर्शकातर ओ अमानवीय आश्रय आळरे वृद्धा अंतेवासीकु निर्यातना ओ शोषण जटणी आशा किरण होम रो एक कुच्छित चेहरा ईटीभी रे पर्दाफाश सेवा परे कार्यानुष्ठान नैछि प्रशासन। जिलापालक किरण होम रे पहुंची करिछंती तनाघना। पीड़ित अंतेवासी मानकु करा जायछि अन्यत्र थैथान। बार जन मानसिक विकारग्रस्त आश्रय खोर्धा विश्व जीवन सेवा संघ और भैरवी क्लब रखाई। सेपटे नारी शक्ति संगठन पक्षर आशा किरण सभापति डी श्रीदेवी और जुग्म संपादक हेमंत शास्त्री विरोध में जटणी थाना दि जातला। तर्जमा हाँ निश्चित भाव आम करवर्त समय बर्तमान शिफ्ट कर तापर हेटा तर्जमा कला परे जहां आम पदघन नवा कथा कलेक्टर निर्देशन नबू। मुझे अभियोग अनुसार से प्रशासन ठीक ठाक काम करछंती। नारी शक्ति संगठन तरफ जटणी थाना रे होचमिनी रो भाई हेमंत शास्त्री एवं संस्थार प्रेसिडेंट जी अछंती डी श्रीदेवी तांकर नारे रे दुहिंकर नारे रे जटणी थाना रे एतला करा जायछि। सामान्य भूल को सहयोग करि पारो नथिले आशा किरण रो कर्मकर्ता। वयस्तर अपराह में पहुंची वृद्धा अंतेवासी को देखते अकथनीय निर्यातना। देखु ए भिजुआल किभली जड़े वृद्धा को फ्लाश धरी माड़ मरा जा शोषण एतिक सीमित रही एपटे आउ जड़े वृद्धा को दि जामक चमक आश्रय नहीं नाना प्रकार कम नियोजित कर ठीक भाव खावा पीवा को दि जा तेबे निर्यातना और शोषण अभियोग को खंडन करिछंती आशा किरण कर्तृपक्ष। सेमिति किछ ना अभियोग आसुछि ना से पड़ी आउ सेमिति कि कोन होछि ना मार तंग बासन मजा जे अभियोग होछि ना बासन में आमे अछि सब पिल्ला अछंती मालिया बुढ़ा बुढ़ी के किछ ना आमे आमे ने एबे नु है। बहु पूर्वरु आशा किरण भितरे अंतेवासी को करा जाउथिला शोषण। नाबालक अंतेवासी को निर्यातना देवा अभियोग रे गत मार्च 21 रे गिरफ होइथिले होम रो निर्देशक होचिमिन शास्त्री। सेबेठु जदि चेती थांता प्रशासन तेबे परिणत वयस रे असहाय वृद्धा मानंकु सहिबाकु पड़ी नथांता अकथनीय जंत्रणा। जटणीरो संतोष बारिक ईटीवी न्यूज।
ବ୍ରେକ୍ ପରେ ସ୍ୱାଗତ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ଠପ୍। 9 ଦିନ ଧରି ଆନ୍ଦୋଳନ ଚାଲିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ପ୍ରସଙ୍ଗକୁ ଅଧିକ ଜଟିଳ କରିଦେଇଛି। କର୍ମଚାରୀଙ୍କୁ ଦରମା ଦେଲେ ରାଜ୍ୟର ଉନ୍ନତି ହେବ କି ବୋଲି ମନ୍ତ୍ରୀ ପ୍ରଶ୍ନ କରିଥିବା ବେଳେ ଶିକ୍ଷକ ନେତା କହିଛନ୍ତି, ପୂର୍ବରୁ ଯିଏ ଏଭଳି କହିଛନ୍ତି ସେ ବିଧାନସଭାକୁ ଆଉ ଆସିନାହାନ୍ତି। ମନ୍ତ୍ରୀ ଶିକ୍ଷକ ମୁହାଁମୁହିଁ। ଶିକ୍ଷକଙ୍କ ଦାବିକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ବୟାନ ଓ ତାକୁ ନେଇ ଆରୋପ ପ୍ରତ୍ୟାରୋପ। ଗତ 9 ଦିନ ଧରି ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗକୁ ଅଧିକ ଜଟିଳ କରିଛି। ଶିକ୍ଷକଙ୍କୁ କଟାକ୍ଷ କରି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଶ୍ନ କରିଛନ୍ତି, କର୍ମଚାରୀଙ୍କୁ ଦରମା ଦେଇଦେଲେ କ'ଣ ଦେଶ ଓ ରାଜ୍ୟର ଉନ୍ନତି ହୋଇଯିବ? ମନ୍ତ୍ରୀଙ୍କ ବୟାନ ଶିକ୍ଷକ ଓ ଅଧ୍ୟାପକଙ୍କ ମଧ୍ୟରେ ଝଡ଼ ସୃଷ୍ଟି କରିଛି। ଶିକ୍ଷକ ନେତା କହିଛନ୍ତି, ପୂର୍ବରୁ ଯେଉଁ ମନ୍ତ୍ରୀ ଏମିତି କହିଛନ୍ତି ସେମାନେ ଆଉ ବିଧାନସଭା ଆସିନାହାନ୍ତି। କର୍ମଚାରୀମାନଙ୍କୁ ଦରମା ଦେଇଦେଲେ ଯେ ଦେଶ ଆଗେଇ ଯିବ ତାହା ନୁହେଁ, ଦେଶର ମଧ୍ୟ ରାଜ୍ୟର ମଧ୍ୟ ଅନ୍ୟାନ୍ୟ ଯେଉଁ ସ୍କିମ୍ସ ଗୁଡ଼ାକ ଚାଲୁଛି, ଡେଭଲପମେଣ୍ଟ କାମ, ରାସ୍ତାଘାଟ, ପାଣି, ତା ଉପରେ ମଧ୍ୟ ବିଚାର କରାଯିବା କଥା। ତାଙ୍କୁ ଘରକୁ ଯାଆନ୍ତୁ, ଆମେ ତାଙ୍କ କଥା କରୁଛୁ। ଏଭଳି ଦୁଷ୍ଟତା ଅତୀତରେ କଂଗ୍ରେସର ଯେ ଥିଲେ ବସନ୍ତ ବିଶ୍ୱାଳ କରିଥିଲେ ବୋଲି ତାଙ୍କୁ ସାରା ଜୀବନ ଅତ୍ୟନ୍ତ ପକ୍ଷେ ଶିକ୍ଷକମାନଙ୍କର କଟାକ୍ଷର ଶିକାର ହେବାକୁ ପଡ଼ିଛି। ବିଧାନସଭାକୁ ଆସିଲା ବେଳକୁ ଅନେକ ଚିନ୍ତା କରିବାକୁ ପଡ଼ିଛି, ଆସିପାରିନାହାନ୍ତି। ଅନେକ ମନ୍ତ୍ରୀ ଯେଉଁମାନେ ଶିକ୍ଷକମାନଙ୍କ ପ୍ରତି ଗୋଟିଏ ଧାଡ଼ି ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲା ବେଳେ କେବେ ଛଳନା କରିଛନ୍ତି, କଟାକ୍ଷ କରିଛନ୍ତି, ସେତେବେଳେ ତାଙ୍କୁ ମଧ୍ୟ ଅନେକ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଛି। ଦ୍ୱିତୀୟବାର କେହି ବିଧାନସଭାକୁ ଫେରିନାହାନ୍ତି। ଏବେ ଆସନ୍ତୁ ନଜର ପକାଇବା କେମିତି ଭିନ୍ନ ଭିନ୍ନ ବର୍ଗର ଶିକ୍ଷକ ଓ ଅଧ୍ୟାପକ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି, ବିଶେଷ କରି ସ୍କୁଲ ସ୍ତରରେ ଓସ୍ତା, ମଦ୍ରାସା, ସଂସ୍କୃତ ଟୋଲ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ସଂଘ, ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ମାଧ୍ୟମିକ ସଂଘ, ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଗଣଶିକ୍ଷକ ଭଳି ରହିଛି ଏମିତି ଅନେକ ସଂଘ। ଏସବୁ ବର୍ଗରେ ଶିକ୍ଷକଙ୍କ ଦରମା ସର୍ବନିମ୍ନ 5,000 ଟଙ୍କାରୁ 16,500 ଟଙ୍କା ଯାଏଁ ରହିଛି। ପୂର୍ଣ୍ଣ ଅନୁଦାନ ମିଳିଲେ ପାଇବେ 52,200 ଟଙ୍କା। ସେହିପରି ସ୍କୁଲ କର୍ମଚାରୀଙ୍କୁ ଏବେ ମିଳୁଛି ସର୍ବନିମ୍ନ 2,600 ଟଙ୍କାରୁ ସର୍ବାଧିକ 7,200 ଟଙ୍କା, ତେବେ ପୂର୍ଣ୍ଣ ଅନୁଦାନ ପାଇଲେ ମିଳିବ 20,000 ଟଙ୍କା। ସେହିପରି ଉଚ୍ଚଶିକ୍ଷା ସ୍ତରରେ ରହିଛି 488 ଓ 662 ବର୍ଗ ଅଧ୍ୟାପକ ସଂଘ। ଅଧ୍ୟାପକମାନଙ୍କୁ ଏବେ ମାସକୁ ମିଳୁଛି ପ୍ରାୟ 18,000-20,000 ଟଙ୍କା। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲେ ଏମାନେ ପାଇବେ 64,000 ଟଙ୍କା। ସେହିପରି କର୍ମଚାରୀଙ୍କୁ ମିଳୁଛି 7,000-11,000 ଟଙ୍କା, ତେବେ ନୂଆ ଦରମା ଲାଗୁ ହେଲେ ସେମାନେ ପାଇବେ ମାସକୁ 25,000 ଟଙ୍କା। ପ୍ରାୟ 60,000 ଶିକ୍ଷକ ଓ କର୍ମଚାରୀ ଥିବାବେଳେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲେ ଦରମା ବାବଦକୁ ମାସକୁ 805 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ସରକାରଙ୍କ ଉପରେ। ଶିକ୍ଷକମାନେ ଅଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରି ଅତି କଷ୍ଟକର ହେଇ ପଡ଼ିଲାଣି। ସାଧାରଣ ଶିକ୍ଷକଟିଏ ତାର ପରିବାର ଛୋଟ ଛୋଟ ପିଲାମାନଙ୍କୁ ନେଇକି ବଞ୍ଚିବା, ତାଙ୍କୁ ଔଷଧ ଟିକେ ଦେବା, ଆଜି ମାନେ ବହୁ କଷ୍ଟକର ବ୍ୟାପାର ହେଇଯାଇଛି। ସେହି ଅନୁଷ୍ଠାନରେ କିଛି ଲୋକ UGC ପାଉଛନ୍ତି 130,000 ଟଙ୍କା, ଷ୍ଟେଟ୍ ସ୍କେଲରେ ପାଉଛନ୍ତି ସେମାନେ 60,000-70,000 ଟଙ୍କା, ଏବଂ ଆମେ ବ୍ଲକ ଗ୍ରାଣ୍ଟ ଯେଉଁମାନେ ଅଛୁ ସେମାନେ 11,000ରୁ ବଢ଼ି ବଢ଼ି ବର୍ତ୍ତମାନ 20,000 ପହଞ୍ଚୁ, ଏବଂ 662 ବର୍ଗରୁ ଯେଉଁମାନେ ଅଛନ୍ତି ସେମାନେ 18,000 ଟଙ୍କା ପାଉଛନ୍ତି। ଏବେ ଦେଖିବାର କଥା ଶିକ୍ଷକଙ୍କ ଏହି ସମସ୍ୟା କେମିତି ଓ କେବେ ସମାଧାନ ହେଉଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ନିରୁପମା ବେହେରାଙ୍କ ସହ ଥବିର ସାମଲ, ଇଟିଭି ନ୍ୟୁଜ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ସମାଧାନ ପାଇଁ ସରକାରଙ୍କର ପ୍ରୟାସ ବର୍ତ୍ତମାନ ଜାରି ରହିଛି। ସଚିବାଳୟରେ ଶିକ୍ଷକଙ୍କ ପ୍ରତିନିଧିଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ଚାଲିଛି। ଆଲୋଚନାରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସମ୍ପର୍କରେ ରହିଛି ଆଜିର ପ୍ରାଇମ୍ ଡିବେଟ୍, 800 କୋଟିର ଚିନ୍ତା। ଏଥିରେ ଅତିଥି ଭାବରେ ଆଜି ଭାଗ ନେବେ ବିଜେଡି ନେତା ଦେବାଶିଷ ନାୟକ, ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଯିବା ପରବର୍ତ୍ତୀ ଖବରକୁ। ଆପଣ ବିନା ହେଲମେଟ୍ରେ ବାଇକ୍ରେ ବସୁଛନ୍ତି କି? ସାବଧାନ, ଏଣିକି ଧରା ପଡ଼ିଲେ ଗଣିବେ ଫାଇନ୍। ଜରିମାନା ସହିତ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ବି ରଦ୍ଦ ହେବାର ସମ୍ଭାବନା ରହିଛି। ଉଭୟ ଚାଳକ ଏବଂ ସହଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି ହେଲମେଟ୍। ସଡ଼କ ନିରାପତ୍ତା ପାଇଁ ପୁଲିସକୁ ଦିଆଯାଇଛି ଅଧିକ କ୍ଷମତା।
ମୋଟରସାଇକେଲ ରେ ହେଲମେଟ ବାଧ୍ୟତାମୂଳକ। କେବଳ ଚାଳକ ନୁହେଁ, ପଛରେ ବସିଥିବା ଲୋକ ବି ହେଲମେଟ ପିନ୍ଧିବାକୁ ବାଧ୍ୟ। କେବଳ କଟକ ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଛୋଟ ବଡ ସହର ଏମିତିକି ଗ୍ରାମାଞ୍ଚଳରେ ବି ହେଲମେଟ ନ ପିନ୍ଧିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟରେ ହେଉଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର 44% ହେଉଛନ୍ତି ମୋଟରସାଇକେଲ ଆରୋହୀ। ଏମିତି ଚିନ୍ତାଜନକ ପରିସଂଖ୍ୟାନ ସାମ୍ନାକୁ ଆସିବା ପରେ ମୋଟରସାଇକେଲ ଆରୋହୀ ହେଲମେଟ ପିନ୍ଧିବା ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ମୋଟରସାଇକେଲ ଯେ ଚାଳକ ଆଉ ତାର ପିଲିୟନ ରାଇଡର ର ହେଲମେଟଟା କମ୍ପଲସରି କରାଯିବ, କାହିଁ 44% ଅଫ୍ ଡେଥ୍ ହେଉଛି ମୋଟରସାଇକ୍ଲିଷ୍ଟ ମାନଙ୍କର। ଏମ୍ ବି ଆକ୍ଟରେ ଯେଉଁ ପାୱାର ଆମର MBI ର ଅଛି, ସେଇ ପାୱାର ସେମାନେ ଏନ୍ଜୟ କରିବେ ଏବଂ ଟ୍ରାଫିକ ଇନ୍ସିଡେଣ୍ଟ ମାନଙ୍କରେ ପେନାଲାଇଜ୍ କରିପାରିବେ, DL କ୍ୟାନସଲ୍ କରିପାରିବେ। ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାକୁ ମଧ୍ୟ ଦିଆହେଉଛି, ତାଙ୍କ କରିକୁଲମରେ ବ୍ୟବସ୍ଥା ହେଇଛି ଆୱାରନେସ୍ ପାଇଁ, ଏବଂ ଆଉ ଟିକେ ଆୱାରନେସ୍ ବିଭିନ୍ନ NGO ଜରିଆରେ ବିଭିନ୍ନ ଲୋକମାନଙ୍କ ମାଧ୍ୟମରେ PRI ମେମ୍ବରଙ୍କ ମାଧ୍ୟମରେ କରାଗଲେ ଆଉ ଟିକେ ଭଲ ହେବ। ସଡ଼କ ସୁରକ୍ଷା ପାଇଁ ପୂର୍ବରୁ କମିଶନରେଟ୍ ପୋଲିସକୁ ଦିଆଯାଇଥିଲା ଅଧିକ କ୍ଷମତା, ଏବେ ସାରା ରାଜ୍ୟରେ ପୋଲିସକୁ ଦିଆଯାଇଛି ଏ କ୍ଷମତା। ଦୁର୍ଘଟଣା ରୋକିବାକୁ ଉଭୟ ସହର ଓ ଗ୍ରାମାଞ୍ଚଳରେ MBI ଭଳି କାମ କରିବ ପୋଲିସ। ଦ୍ରୁତ ଗତିରେ କିମ୍ବା ବେପରୁଆ ଗାଡ଼ି ଚାଳନା କଲେ ପୋଲିସ ଜରିମାନା ଆଦାୟ କରିବା ସହ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିପାରିବ। ତେବେ ନୂଆ ନିୟମ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବସ୍ ମାଲିକ ସଂଘ ଓ ସଡ଼କ ସୁରକ୍ଷା ସମିତି। କହିଛନ୍ତି ସାଧାରଣ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାରେ ସମର୍ଥ ହେଉନାହିଁ ପୋଲିସ। ଏବେ ଏପରି ନିୟମ ଦ୍ୱାରା ପୋଲିସ ଦ୍ୱାରା ସାଧାରଣ ଲୋକେ ହଇରାଣ ହେବେ। ରାଜ୍ୟ ସାରା ବର୍ତ୍ତମାନ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିପାରୁନି, ତାକୁ ଏ ଅତିରିକ୍ତ କ୍ଷମତା ଦେଲେ ପୋଲିସର ଦୁର୍ନୀତି ବୃଦ୍ଧିପ୍ରାପ୍ତ ହେବ ଏବଂ ପୋଲିସ ଠିକ୍ ଭାବରେ କାମ କରିପାରିବ ନାହିଁ କି ସାଧାରଣ ଲୋକମାନେ ପ୍ରଭାବିତ ହେବେ। ମନମାନି ବଢ଼େଇଦେବ, ଫଳପ୍ରସୂ ହେବନି, ହୁଏତ ସହରାଞ୍ଚଳରେ କିଛି ନ ହେଇପାରେ, ଗ୍ରାମାଞ୍ଚଳରେ ବହୁତ କ୍ଷେତ୍ରରେ ଏହାର ମିସ୍ୟୁଜ୍ ହେବାର ଚାନ୍ସ ମଧ୍ୟ ଅଛି। ଆମେ ସରକାର ବିଷୟ ନିଶ୍ଚିତ ଭାବରେ ଜଣେଇବୁ। ଦେଶର 4 ମହାନଗରୀ ସମେତ ଅନ୍ୟ କେତେକ ବଡ଼ ସହର ଓ ରାଜ୍ୟରେ ଚାଳକ ଓ ସହଯାତ୍ରୀ ହେଲମେଟ ପିନ୍ଧିବା ନିୟମ କଡ଼ାକଡ଼ି ପାଳନ କରାଯାଉଛି। ଆମ ରାଜ୍ୟରେ ବି ନିୟମ ହୋଇଥିଲେ ବି ଖାମଖିଆଲ ମନୋଭାବ ଯୋଗୁଁ ଲୋକେ ହେଲମେଟ ପିନ୍ଧୁନାହାନ୍ତି, ଫଳରେ ମୋଟରସାଇକେଲ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ଅଧିକ ଲୋକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଥବିର ସାମଲ, ମଳୟ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଟିଭି ନ୍ୟୁଜ୍। ବ୍ଲୁ ହ୍ୱେଲ୍ ଗେମ୍ ନେଇ ସାରା ବିଶ୍ୱରେ ଆତଙ୍କ। ଓଡ଼ିଶାରେ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିବା ପରେ ଜାରି କରାଯାଇଛି ଆଲର୍ଟ। ଇଣ୍ଟରନେଟ୍ରୁ ଏହି ଗେମ୍ର ଲିଙ୍କ୍ ହଟାଇବା ପାଇଁ ସବୁ ଜିଲ୍ଲାର SP, DCP, ରେଞ୍ଜ IG, DIG ଏବଂ ସାଇବର ସେଲ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ପୋଲିସ DG। ସୋସିଆଲ ମିଡିଆରୁ ମଧ୍ୟ ଏହି ଗେମ୍ ହଟାଇବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ସଚେତନତା କାର୍ଯ୍ୟକ୍ରମ ହୋଇପାରିନାହିଁ। ରାଜ୍ୟରେ ବ୍ୟାନ୍ ହେବ ବ୍ଲୁ ହ୍ୱେଲ୍ ଗେମ୍। ସମ୍ବଲପୁରରେ ଜଣେ ନାବାଳିକାଙ୍କ ମୃତ୍ୟୁ ପରେ ରାଜ୍ୟ ପୋଲିସର କଡ଼ା ପଦକ୍ଷେପ। ଇଣ୍ଟରନେଟ୍ରୁ ଏହି ଗେମ୍ର ଲିଙ୍କ୍ ହଟାଇବା ପାଇଁ ସବୁ ଜିଲ୍ଲାର SP, DCP, ରେଞ୍ଜ DIG, IG ଓ ସାଇବର ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ DG। ଯେଉଁ IP ଆଡ୍ରେସ୍ରୁ ଏହି ଗେମ୍ ଛଡ଼ାଯାଉଛି, ସମ୍ପୃକ୍ତ ଇଣ୍ଟରନେଟ୍ ଅପରେଟରଙ୍କୁ ଲିଙ୍କ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବ। ଯେଉଁ ସୋସିଆଲ ମିଡିଆ ଜରିଆରେ ଏହି ଗେମ୍ ଆସୁଛି, ସେହି ଲିଙ୍କ୍କୁ ମଧ୍ୟ ହଟାଇବା ପାଇଁ ସମ୍ପୃକ୍ତ ସୋସିଆଲ ମିଡିଆକୁ ଅନୁରୋଧ କରାଯିବ। ଦେଖ, ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜ ଇଜ୍ ଏ ସେଲ୍ଫ ଇନ୍ଫ୍ଲିକ୍ଟିଂ ଆଣ୍ଡ ଇନ୍ସାଇଟ୍ ଦେମ୍ ଟୁ କମିଟ୍ ସୁସାଇଡ୍। ତୋ ଆଇ ହାଭ୍ ରିକ୍ୱେଷ୍ଟେଡ୍ ଇନ୍ଷ୍ଟ୍ରକ୍ଟେଡ୍ ଦି SPs ଟୁ ହ୍ୱେର୍ ଏଭର୍ ସଚ୍ ଇନ୍ଷ୍ଟାନ୍ସେସ୍ ଆର୍ କମିଂ ଟୁ ୟୋର୍ ନଲେଜ୍ ୱେର୍ ସଚ୍ ଗେମ୍ ଇଜ୍ ଇମ୍ପ୍ଲେଡ୍, ୟୁ ଇନ୍ଷ୍ଟ୍ରକ୍ଟ ଇଣ୍ଟରନେଟ୍ ଅପରେଟର୍ସ ଟୁ ଡିସ୍କଣ୍ଟିନ୍ୟୁ ଦିସ୍ ଗେମ୍ସ। ଇଣ୍ଟରନେଟ୍କୁ କୁହାଯାଇଛି, କୁହାଯିବ କି ଦେ ସୁଡ୍ ରିମୁଭ୍ ଫ୍ରମ୍ ଦ ସୋସିଆଲ୍ ମିଡ଼ିଆ ଦିସ୍ ଗେମ୍। ଖେଳ ହେଉଛି କାଳ, ଇଣ୍ଟରନେଟ୍ ଗେମ୍ ନେଉଛି ଜୀବନ, କିନ୍ତୁ ବ୍ଲୁ ହ୍ୱେଲ୍ ଗେମ୍କୁ କେମିତି ବନ୍ଦ କରାଯିବ ତାକୁ ନେଇ ଉଠିଛି ପ୍ରଶ୍ନ। ସାଇବର ଏକ୍ସପର୍ଟଙ୍କ ମତରେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କିୱାର୍ଡ ଫିଲ୍ଟର ଜରିଆରେ ବ୍ଲୁ ହ୍ୱେଲ୍ ଗେମ୍ ଲିଙ୍କ୍ ବନ୍ଦ କରିପାରିବେ। ଏହି ଫିଲ୍ଟର ବ୍ୟବହାର କଲେ ବ୍ଲୁ ହ୍ୱେଲ୍ ଗେମ୍ର ଲିଙ୍କ୍ ଆଉ ଆସିପାରିବ ନାହିଁ। ସୋସିଆଲ ମିଡିଆ ସାଇଟ୍ରେ ବ୍ଲୁ ହ୍ୱେଲ୍ ଗେମ୍ ବନ୍ଦ କରାଗଲେ ଆଉ ସହଜରେ ଉପଲବ୍ଧ ହେବ ନାହିଁ। ବିଶେଷ କରି କିଶୋର ବୟସର ପିଲା ଶିକାର ହେଉଥିବାରୁ ସ୍କୁଲ କଲେଜରେ ସଚେତନତା କରାଯିବା ଦରକାର ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ଯେଉଁମାନେ ସ୍ପ୍ରେଡ୍ କରୁଛନ୍ତି ତାଙ୍କୁ ଆମେ ଇଣ୍ଟରନେଟ୍ରୁ ବ୍ୟାନ୍ କରିପାରିବା, ଆଉ ଆମର ଯେଉଁ ମିଡିୟମ୍ରେ ସ୍ପ୍ରେଡ୍ ହେଉଛି ସେଇଟା ସୋସିଆଲ ମିଡ଼ିଆ ଆଉ ଇମେଲ୍ ମାଧ୍ୟମରେ, ସେଇ କନ୍ସର୍ନ ଡିପାର୍ଟମେଣ୍ଟ, ସେଇ କନ୍ସର୍ନ କମ୍ପାନୀମାନେ ସେ ବ୍ଲୁ ହ୍ୱିଲ୍ କିୱାର୍ଡକୁ ଫିଲ୍ଟର କରିବା ଦରକାର, ସୋ ଦ୍ୟାଟ୍ ସେଇଟା ପାସ୍ ଅନ୍ ହେବନି ଆଗକୁ। ସ୍କୁଲ ଲେବୁଲରେ କି ଫ୍ୟାମିଲି ଲେବୁଲରେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଆୱାରନେସ୍ କରିବା ଦରକାର।
ବ୍ଲୁ ହ୍ୱେଲ୍ ଗେମ୍ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ରାଜ୍ୟରେ ଏଯାଏଁ କାହିଁକି ସଚେତନତା କରାଯାଇ ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଇଟିଭି ନ୍ୟୁଜ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଣେଶ ପୂଜାରୁ ଶ୍ରୀ ଗଣେଶ ହେବ ବିଜେପିର ଆକ୍ସନ। 36,000 ବୁଥରେ ସଂଗଠନ ସଜାଡ଼ିବେ ବିସ୍ତାରକ, ଆଉ ଟାର୍ଗେଟରେ ରହିବ ମିଶନ 2019। ହେଲେ ବିଜେପିକୁ ଟକ୍କର ଦେବାକୁ ବିଜେଡି ଫୋକସରେ ଏବେ ୱାର୍ଡ। 31 ତାରିଖରେ ବ୍ରହ୍ମପୁରରେ ୱାର୍ଡ ସଭାରେ ବସିବେ ଖୋଦ୍ ବିଜେଡି ମୁଖିଆ। ମିଶନ 2019 ପାଇଁ ନକ୍ସା, ଆଟାକ୍ ଏବଂ କାଉଣ୍ଟର ଆଟାକ୍ ପାଇଁ ରଣନୀତି ପ୍ରସ୍ତୁତ। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବେ ବିଜେପି ଏବଂ ବିଜେଡି। ଉତ୍ତରପ୍ରଦେଶ ଢାଞ୍ଚାରେ ରାଜ୍ୟରେ ଅପରେସନ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଦଳର ସଭାପତି ଅମିତ ଶାହା ପ୍ରସ୍ତୁତ କରିଛନ୍ତି ମିଶନ 2019 ରୋଡ୍ମ୍ୟାପ୍। ଓଡ଼ିଶା ଗସ୍ତରେ ଆସି 147 ନିର୍ବାଚନ ମଣ୍ଡଳୀ ପାଇଁ ବିସ୍ତାରକ ନିଯୁକ୍ତ କରିଥିଲେ ଅମିତ, ଆଉ ବିସ୍ତାରକମାନେ ଏବେ ସିଧାସଳଖ ସଂଗଠନକୁ ମଜବୁତ କରିବା ପାଇଁ ଲାଗିଛନ୍ତି। ସେପଟେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟକାରିଣୀ ଓ ପଦାଧିକାରୀ ବୈଠକରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଦଳ ନିଷ୍ପତ୍ତି ନେଇଛି, ତେଣୁ ଗଣେଶ ପୂଜାଠାରୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ବିସ୍ତାରକମାନଙ୍କୁ କୁହାଯାଇଛି। ପ୍ରତ୍ୟେକ ପରିବାର ପାଖକୁ ପହଞ୍ଚାଇବା ସେ ଦାୟିତ୍ୱ ତ ଆମେ ସମ୍ପୂର୍ଣ୍ଣ ରୂପେ ପୂରା କରୁଛୁ। ଗଣେଶ ପୂଜାରୁ କାମ ମଧ୍ୟ ଜୋରଦାର ହେବ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଂକଳ୍ପବଦ୍ଧ କାର୍ଯ୍ୟକର୍ତ୍ତାମାନେ ବାହାରିକି ଯାଉଛନ୍ତି, ସେମାନେ ସଂକଳ୍ପବଦ୍ଧ ବୁଥ୍ ଲେଭେଲ୍ରୁ ସେମାନେ କାମ ଆରମ୍ଭ କରିଦେଇଛନ୍ତି, କାମ ଆରମ୍ଭ ଆଗକୁ ମଧ୍ୟ କରିବେ। ତୃଣମୂଳ ସ୍ତରରେ ଯେଉଁ ବିସ୍ତାରକମାନେ ଯାଇଛନ୍ତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଆସନ୍ତା ସେପ୍ଟେମ୍ବର 6-7-8 ଯେଉଁ 3 ଦିନର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ରହୁଛି, ସେଥିପାଇଁ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଜେପି ଫୋକସରେ ବୁଥ୍ ରହିଥିବା ବେଳେ ବିଜେଡି ଫୋକସରେ ରହିଛି ଗାଁ, ଆଉ ଆସନ୍ତା 31ରେ ବ୍ରହ୍ମପୁରର ୱାର୍ଡ ସଭାରେ ବସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବିଜେଡି କହିଛି ବିସ୍ତାରକ ନିଯୁକ୍ତି କଲେ କିଛି ଲାଭ ହେବନି, କାରଣ ନୂଆପଡ଼ା ନିର୍ବାଚନ ଫଳାଫଳ ଏହା ପ୍ରମାଣିତ କରିଛି। ବିଜେପିର ପ୍ରଚାର ତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ଏ ଯେଉଁ ବିସ୍ତାରକ ମଜବୁତ ହେଇଥିଲେ ନୂଆପଡ଼ା ବାଇ ଇଲେକ୍ସନ ଦେଓଗଡ଼ର ଯେଉଁ ହେଲା ଏଇ ପଞ୍ଚାୟତ ସମିତି ଜିଲ୍ଲା ପରିଷଦ ନିର୍ବାଚନ ହେଲା, ସେଥିରେ ବିସ୍ତାରକ ଥିଲେ ନା ନାହିଁ, ଏଣୁ ବିସ୍ତାରକ ତାର ବହୁତ ପ୍ରଚାର କରାଯାଉଛି ଏବଂ ପ୍ରଚାର ସର୍ବସ୍ୱ ହୋଇଛି ଯେ ଆମେ ସବୁ ଜାଗାରେ ବୁଥକୁ ଦଖଲ କରିନେଲୁଣୁ। ପ୍ରକୃତରେ ଲୋକ ନିଷ୍ପତ୍ତି କରିବେ ଇଏ କେତେ ଦୂର ସହାୟକ ହେବ କି ପ୍ରଚାରଟା ଆହୁରି ବୁମେରାଙ୍ଗ ହେବ ସେ ଭବିଷ୍ୟତ କହିବ। 2019 ମସିହାରେ ନିର୍ବାଚନ, ହେଲେ ରାଜ୍ୟରେ ଏବେଠାରୁ ବହିଲାଣି ନିର୍ବାଚନୀ ଆହ୍ୱା। ଲୋକଙ୍କ ପାଖକୁ ଯିବାକୁ ସବୁ ଦଳ ତତ୍ପର, ହେଲେ ଶେଷ ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2017-18 ପାଇଁ ଓସି କୋଚ୍, ସିଲେକ୍ଟର୍ସ ଏବଂ ସପୋର୍ଟ ଷ୍ଟାଫ୍ଙ୍କ ନାମ ଘୋଷଣା। ଶିବସୁନ୍ଦର ଦାସ ହେଲେ ରଞ୍ଜୀ ଦଳର କୋଚ୍। ସେହିପରି 23 ବର୍ଷରୁ କମ୍ ଟିମ୍ର କୋଚ୍ ହୋଇଛନ୍ତି ସୁରେଶ କୁମାର। 19 ବର୍ଷରୁ କମ୍ ଦଳର କୋଚ୍ କୁଳମଣି ପରିଡ଼ା। ତେବେ ଦେବାଶିଷ ମହାନ୍ତିଙ୍କ ନାଁ କୌଣସି ତାଲିକାରେ ନଥିବା ଜଣାପଡ଼ିଛି। ସେପ୍ଟେମ୍ବର 1ରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ନୂଆ କର୍ମକର୍ତ୍ତା। ଓସି କାର୍ଯ୍ୟକାରୀ କମିଟି ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ଆଜି ଖୋଲିଛି ଦେଶର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ ପାଇବାର ରାସ୍ତା। ରିଲାଏନ୍ସ ଜିଓ 4G ଫିଚର ଫୋନ୍ର ବୁକିଂ ଆରମ୍ଭ ହୋଇଛି। ଅନ୍ଲାଇନ୍ ଏବଂ ଅଫ୍ଲାଇନ୍ରେ ଏହି ଫୋନ୍ ବୁକ୍ କରାଯାଇପାରିବ। ଅନ୍ଲାଇନ୍ରେ ମାଇ ଜିଓ ଆପ୍ କିମ୍ବା jio.com ରିଲାଏନ୍ସ 4G ଫିଚର ଫୋନ୍ର ବୁକିଂ କରିହେବ। ସନ୍ଧ୍ୟା 5:30ରୁ ଆରମ୍ଭ ହୋଇଛି ଅନ୍ଲାଇନ୍ ବୁକିଂ ସେବା। ଦେଶର ପ୍ରାୟ 700 ସହରରେ ରିଲାଏନ୍ସ ଡିଜିଟାଲ୍ର ପ୍ରାୟ 2000 ଆଉଟ୍ଲେଟ୍ରେ ଅଫ୍ଲାଇନ୍ ବୁକିଂ କରିହେବ। ଏହା ସହିତ ଅଫ୍ଲାଇନ୍ ବୁକିଂ ଲାଗି ରିଲାଏନ୍ସ ଜିଓ ବିଭିନ୍ନ ସ୍ଥାନରେ 1072 ଆଉଟ୍ଲେଟ୍ କରିଛି। ରିଲାଏନ୍ସ ଜିଓ 4G ଫିଚର ଫୋନ୍ର ବୁକିଂ ବେଳେ ଆଧାର କାର୍ଡ଼ର ଫଟୋ କପି ଦେବାକୁ ପଡ଼ିବ ଏବଂ ଗୋଟିଏ ଆଧାର କାର୍ଡ଼ରେ ଗୋଟିଏ ହିଁ ମୋବାଇଲ୍ ଫୋନ୍ ଆପଣ ପାଇପାରିବେ। ଆଧାର ବିବରଣୀ ଦେବା ପରେ ଆପଣଙ୍କର ବିବରଣୀ ସେଣ୍ଟ୍ରାଲାଇଜ୍ଡ ସଫ୍ଟୱେର୍ରେ ଅପ୍ଲୋଡ୍ ହେବ ଏବଂ ଆପଣଙ୍କୁ ଏକ ଟୋକନ୍ ନମ୍ବର ମିଳିବ। ଫୋନ୍ ଡେଲିଭରି ସମୟରେ ଏହି ନମ୍ବର ଆବଶ୍ୟକ ପଡ଼ିବ। ବୁଲେଟିନ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ।
सुप्रीमकोर्ट आउ एक ऐतिहासिक राय गोपनीयता है मौलिक अधिकार संविधान धारा 21 अंतर्भुक्त राय शुणाइले नौ जणिया खंडपीठ विभिन्न महलर स्वागत ईटीवी महाप्रभाव जटणी आशा किरण निर्यातना घटना रे जिला प्रशासन नेला कार्यानुष्ठान 23 अंतेवासी अन्यत्र स्थानांतर सभापति और युग्म संपादक नाँ एतला नौ दिन शिक्षक आंदोलन पर भी सरकार निदा विष्णु पदक्षेप बदल मंत्री परिहास शिक्षानुष्ठान तालापाई आंदोलनकारी चरम चेतावनी 800 कोटी बजेट जोगाड़ बढ़ला चिंता ओडिशारे डेथ गेम मृत्यु परे पुलिस अलर्ट सोशल मीडिया रु ब्लू व्हेल लिंक हटाइबाकु डीजी को निर्देश समस्त एसपी एवं डीसीपी को चिट्ठी दुर्घटना एवं ओवरलोडिंग रोकिबाकु पदक्षेप पेणिकी बाइक पछरे बसिले भी पिंधिबाकु पड़िबो हेलमेट अतर्कित जांच पाई पुलिस को दियागला एमवीआई क्षमता सड़क सुरक्षा बैठक रे निष्पत्ति मिशन 2019 कालीठ श्री गणेश सेव बीजेपी आक्शन 36,000 बूथ रे संगठन सजाड़े विस्तार सेपटे 31 तारीख वार्ड सभा बसिबे बीजेडी सुप्रीमो एवं बदलिले ओडिशा रणजी टीम कोच देवाशीष को स्थान नेले शिव सुंदर 23 वर्ष कम टीम रो कोच सुरेश कुमार एवं 19 वर्ष कम दल को तालीम देबे कुलमणी